समस्त प्लस टू पिलामानंक ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ବିଜୁ ଯୁବ ସଶକ୍ତିକରଣ ବା ଆପଣ ଯେଉଁ ଲ୍ୟାପଟପ୍ ଡିବିଟି ସ୍କିମ୍ କହୁଛନ୍ତି ତ ଆପଣଙ୍କର ଯାହାକି ଲିଷ୍ଟଟି ଆସିଯାଇଛି ଆପଣଙ୍କର ନେମ୍ ଅଛି ନା ନାହିଁ ଆପଣ ଚେକ୍ କରିପାରିବେ ଯାହାକି 2023-24କୁ ନେଇକି ଆସିଲା ଗୋଟେ ବହୁତ ବଡ଼ ଅପଡେଟ୍ ଲ୍ୟାପଟପ୍ ଡିବିଟି ସ୍କିମ୍କୁ ନେଇକି ଆପଣଙ୍କର ଲିଷ୍ଟଟି ପ୍ରକାଶିତ ହୋଇଯାଇଛି ଆପଣଙ୍କର ନାଁ ଅଛି ନା ନାହିଁ ଆପଣ ଚେକ୍ କରିପାରିବେ ଡିସ୍କ୍ରିପ୍ସନରେ ଏହି PDFର ଲିଙ୍କ୍ ଦେଇଦେବି ନହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ ଏବଂ ସେ ପାଖରେ ଏହି PDFଟିକୁ ଚେକ୍ କରିପାରିବେ ଆପଣଙ୍କର ନେମ୍ ଅଛି ନା ନାହିଁ ଯାହାକି ଆପଣଙ୍କର ଏବେ ଯାହାକି ଆସିଛି ଏହି ଲିଷ୍ଟଟି ଆପଣଙ୍କର ଯଦି ନେମ୍ ଅଛି ତେବେ ଆପଣ ବିଜୁ ଯୁବ ସଶକ୍ତିକରଣ ଯୋଜନା ବା ଲ୍ୟାପଟପ୍ ଡିବିଟି ସ୍କିମ୍କୁ ଆପଣ ଆବେଦନ କରିପାରିବେ ଏବଂ 30,000 ଟଙ୍କା ଆପଣ ପାଇପାରିବେ ତେବେ ଦେଖନ୍ତୁ ଆପଣ କେମିତି ଚେକ୍ କରିପାରିବେ ଲ୍ୟାପଟପ୍ ଡିବିଟି ସ୍କିମ୍ ବା ଆପଣଙ୍କର ନେମ୍ଟି କେମିତି ଚେକ୍ କରିବେ PDFକୁ କେମିତି ଡାଉନଲୋଡ୍ କରିପାରିବେ ଚାଲନ୍ତୁ ଜାଣିନେବା ତ ଦେଖନ୍ତୁ ଫ୍ରେଣ୍ଡସ୍ ଏ ପାଖରେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ ଏବଂ ଏହି ୱେବସାଇଟଟିକୁ ଆସିବାକୁ ପଡ଼ିବ ଏହି ୱେବସାଇଟର ନେମ୍ ହେଉଛି DHEODISA.gov.in ଡିସ୍କ୍ରିପ୍ସନରେ ଲିଙ୍କଟି ମୁଁ ଦେଇଦେଇଛି ତ ଏହି ୱେବସାଇଟରେ ଆପଣ ଯାହାକି UG ମେରିଟ୍ PG ମେରିଟ୍ ଟେକ୍ନିକାଲ ପ୍ରୋଫେସନାଲ ଏବଂ ଆପଣଙ୍କର ଲ୍ୟାପଟପ୍ ଡିବିଟି ସ୍କିମ୍ ବା ଲ୍ୟାପଟପ୍ର ଆପଣଙ୍କର ନେମ୍ଟିକୁ ଚେକ୍ କରିପାରିବେ ଆପଣଙ୍କର ନେମ୍ ଅଛି ନା ନାହିଁ ଯଦି ଆପଣଙ୍କର ନେମ୍ ଲିଷ୍ଟରେ ଅଛି ତେବେ ଆପଣ ଆବେଦନ କରିପାରିବେ ବିଜୁ ଯୁବ ସଶକ୍ତିକରଣ ଯୋଜନା ବା ଲ୍ୟାପଟପ୍ ଡିବିଟି ସ୍କିମ୍କୁ ତ ଏ ପାଖରେ ଆପଣ ଦେଖିବାକୁ ପାଇବେ এই ପାଖରେ ଆମର ଦୁଇଟି ଲିଙ୍କ ଅଛି ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଏ ପାଖରେ ଆପଣ ଫାଷ୍ଟ ୱେବସାଇଟଟି ଭିଜିଟ୍ କରିସାରିଲା ପରେ କେମିତି ଯାହାକି ଆପଣଙ୍କର ଲ୍ୟାପଟପ୍ ଡିବିଟି ସ୍କିମ୍ର ଲିଷ୍ଟକୁ ଚେକ୍ କରିପାରିବେ ତ ଦେଖନ୍ତୁ ଫ୍ରେଣ୍ଡସ୍ ଏମିତି କିଛି ୱେବସାଇଟଟି ଆସିଯିବ ୱେବସାଇଟଟି ସର୍ଚ୍ଚ କରିନେବେ DHE ଓଡ଼ିଶା ଗୁଗଲରେ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିନେବେ ତ ଏମିତି କିଛି ଆସିଯିବ ତଳକୁ ସ୍କ୍ରଲ୍ କରିବାକୁ ପଡ଼ିବ ପୁରା ତଳକୁ ସ୍କ୍ରଲ୍ କଲା ପରେ ଏ ପାଖରେ ଗୋଟେ ଅପସନ୍ ଦେଖିବାକୁ ପାଇବେ ସ୍କିମ୍ ଆଣ୍ଡ ସ୍କଲାରସିପ୍ ତ ଏ ପାଖରେ ଦେଖନ୍ତୁ ସ୍କିମ୍ ଆଣ୍ଡ ସ୍କଲାରସିପ୍କୁ ଆସି ସାରିଲା ପରେ ଏ ପାଖରେ ଆପଣ 3 ନମ୍ବର ଅପସନରେ ଦେଖିବେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନରେ କ୍ଲିକ୍ କରିବେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନରେ କ୍ଲିକ୍ କଲା ପରେ ଏ ପାଖରେ ତଳକୁ ଏମିତି ସ୍କ୍ରଲ୍ କରିବେ ତ ଏ ପାଖରେ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍ ଆସିଯିବ ଏ ପାଖରେ ଆପଣ କ୍ଲିକ୍ କରିନେବେ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟରେ କ୍ଲିକ୍ କଲା ପରେ ଏ ପାଖରେ ଆପଣଙ୍କର ଯେଉଁ PDFଟି ଅଛି ଏ ପାଖରେ ଭ୍ୟୁ ଏବଂ ଡାଉନଲୋଡ୍ ଅପସନଟି ଆସିଯିବ ତ ଏ ପାଖରେ ଆପଣ ଦେଖନ୍ତୁ ମେରିଟ୍ ଲିଷ୍ଟ ଆସିଯାଇଛି ଏହା ସାଇନ୍ସ ଷ୍ଟ୍ରିମ୍ ପିଲାମାନଙ୍କର ଏବଂ ଏ ପାଖରେ ଆପଣଙ୍କର କମର୍ସ ଏବଂ ଆପଣଙ୍କର ଆର୍ଟ୍ସର ଏ ପାଖରେ ଦିଆଯାଇଛି କ୍ଲିକ୍ କରିକି ଆପଣ ଦେଖିପାରିବେ ତ ଦେଖନ୍ତୁ ଏ ପାଖରେ ଆପଣ ଡାଉନଲୋଡ୍ରେ କ୍ଲିକ୍ କରିପାରିବେ ଯେକୌଣସି ଷ୍ଟ୍ରିମ୍ର ତ ଏ ପାଖରେ ମୁଁ ଅଲରେଡି ଡାଉନଲୋଡ୍ କରିଛି ତ ଏ ପାଖରେ ଓପନ୍ କରିନେଉଛି ତ ଦେଖନ୍ତୁ ଫ୍ରେଣ୍ଡସ୍ ଏହା ହେଲା ସେଇ PDFଟି ଯାହାକି ଆପଣଙ୍କର ଯଦି ନେମ୍ ଅଛି ତେବେ ଆପଣ ଏ ପାଖରେ ଆପଣଙ୍କର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍କୁ ଆପଣ ଆବେଦନ କରିପାରିବେ କେମିତି ଆବେଦନ କରିବେ କେମିତି କ'ଣ ସବୁ ଡକୁମେଣ୍ଟସ୍ ଲାଗିବ କ'ଣ ସବୁ ପ୍ରୋସିଜର ରହିଛି ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ମୁଁ ଜଣାଇଦେବି କିନ୍ତୁ ଏ ପାଖରେ ଆପଣଙ୍କର ନେମ୍ ଅଛି ନା ନାହିଁ ଆପଣ ନିଶ୍ଚିତ ଭାବରେ ଚେକ୍ କରିନିଅନ୍ତୁ ତ ଦେଖନ୍ତୁ ଫ୍ରେଣ୍ଡସ୍ ଆମର ଡିଷ୍ଟ୍ରିକ୍ଟଟି ଆମର ଯେଉଁ ନୂଆପଡ଼ା ରହିଛି ଏ ପାଖରେ ଆମର ନୂଆପଡ଼ାର ସମସ୍ତ ଏ ପାଖରେ କଲେଜ ବା ଦିଆଯାଇଛି ତ ଏ ପାଖରେ ଯେଉଁ ପିଲାମାନେ ବି ଆମ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛନ୍ତି ଏ ପାଖରେ ଆପଣ ଦେଖିପାରିବେ ଯାହାକି ଆମ ବ୍ଲକ ସୁଦ୍ଧା ଏ ପାଖରେ ଯାହାକି ଆମର ଯେଉଁ କଲେଜ ରହିଛି ଆପଣ ଏ ପାଖରେ ଦେଖିବାକୁ ପାଇବେ ପିଲାମାନଙ୍କର ଆସିଛି ନେମ୍ ଆସିଛି ଏବଂ ଯାହାକି ସେମାନଙ୍କର ଲିଷ୍ଟରେ ନାମ ଅଛି ତ ସେମାନେ ଆବେଦନ କରିପାରିବେ ଆପଣଙ୍କର ଯେଉଁ କଲେଜ ହୋଇପାରେ ସେଇ କଲେଜକୁ ସର୍ଚ୍ଚ କରିନେବେ ଏ ପାଖରେ ଅପସନ୍ଟି ଦେଇଦେଇଛି ଫାଇଣ୍ଡ ଅପସନ୍ଟି ପାଖରେ ଆପଣଙ୍କର ଏମିତି ଟାଇପ୍ କରିନେବେ ତ ଏ ପାଖରେ ଆସିଯିବ ଆପଣଙ୍କର ନେମ୍ଟି ଚେକ୍ କରିନିଅନ୍ତୁ ତ ଆପଣ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍କୁ ଆପଣ ଆବେଦନ କରିପାରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଏ ପାଖରେ ମୁଁ ଜଣାଇ ଦେଉଛି ଆପଣ ଗୁଗଲକୁ ଆସିକି ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଲେଖିକି ସର୍ଚ୍ଚ କଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ଆସିଯିବ ଆପଣଙ୍କର ମୋବାଇଲ ଫୋନରେ ତ ଏ ପାଖରେ ଆପଣଙ୍କୁ ଲ୍ୟାପଟପ୍ ଡିବିଟି ସ୍କିମ୍କୁ ଆବେଦନ କରିବାକୁ ପଡ଼ିବ ଆପଣଙ୍କର ନେମ୍ ଥିଲେ ତ ଏ ପାଖରେ ମୁଁ ଜଣାଇ ଦେଉଛି ଆପଣ କେମିତି ଆବେଦନ କରିପାରିବେ କିଛି ଯାହାକି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଆପଣ ଯଦି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପାଉଛନ୍ତି ତେବେ ଆପଣ ଏ ପାଖରେ କିଛି ଚିନ୍ତା କରିବାର ନାହିଁ ଆପଣଙ୍କର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍କୁ ମଧ୍ୟ ଆପଣ ଆବେଦନ କରିପାରିବେ କାହିଁକି ଆପଣ ସ୍କଲାରସିପ୍ରେ ଆଗରୁ ଆପ୍ଲାଏ କରିଥିଲେ ଏବଂ ଆପଣ ଯାହାକି ଏବେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଯଦି ନେମ୍ ଅଛି ତେବେ ଆପଣ ଆବେଦନ କରିପାରିବେ ତ ଏ ପାଖରେ ଦେଖନ୍ତୁ ଆମର ୱେବସାଇଟ୍ଟି ଓପନ୍ ହେଉଛି ଟିକେ ୱେଟ୍ କରିବା କାହିଁକିନା ନେଟ୍ କନେକ୍ସନ୍ ଟିକେ ସ୍ଲୋ ଅଛି ସେଥିପାଇଁ ଟିକେ ସ୍ଲୋ ଏ ପାଖରେ ୱେବସାଇଟ୍ଟି ଚାଲୁଛି ତ ଦେଖନ୍ତୁ ଏ ପାଖରେ ଆମର 2023-24 ପାଖରେ ଏକାଡେମିକ୍ ଇୟର୍ ଅଛି ତ ଏ ପାଖରେ ଆପଣ ଦେଖିବାକୁ ପାଇବେ
लैपटॉप डीबीटी आम स्कीम को ए पाखे देखा। तो देखु ए पाखे मु व्यू मोर रे क्लिक करुच्ची। व्यू मोर रे क्लिक कलापर ए पाखे आमर आसीज। देखो फ्रेंड्स आपड़ 2023-24 रे आपणकर 24 रे जदि पास आउट होती तेज आप आवेदन करेंगे। तो ये पाखे देखो आम लैपटॉप डीबीटी स्कीम जहाँकि लास्ट डेट ए पाखे आप देखा पाइबे 2024 आसी जाइए। पाखे आप देखा पाइबे लास्ट डेट अक्टोबर 2024 अच्छी। आप चाहिए आवेदन करेंगे। तो ये पाखे आम क्लिक करवा व्यू डिटेल्स रे। व्यू डिटेल्स रे क्लिक कलापर ये पाखे देखु गोदावरी विद्यार्थी प्रोत्साहन योजना जहाँकि विजु युव सशक्तिकरण योजना थिला। तार नेम टी खाली चेंज कर दिया जाइछि जहाँकि गोदावरी विद्यार्थी प्रोत्साहन योजना एमती कर दिया जाइछि। एवं ए पाखे समस्त कैटेगरी आवेदन करेंगे। 30,000 टंका ए पाखे मिलिबो। तो 2000 एकाडेमिक ईयर ए पाखे आप देखा पाइबे 2024-25 आपंकर ए पाखे आवेदन आरंभ हो जाइए। आप डायरेक्ट एवं आवेदन करेंगे। केमिति आवेदन करेंगे जहाँकि लॉगिन रे क्लिक करेंगे। स्टूडेंट लॉगिन रे क्लिक करेंगे। आधार नंबर पासवर्ड देकी साइन इन क्लिक कलापर से पाखे आपंकर ऑनलाइन एप्लिकेशन टी ओपन हो आप डायरेक्ट से पाखे आपंकर जहाँकि एप्लाय करेंगे। समस्त डॉक्यूमेंट्स से पाखे सबमिट करदेवे। नेक्स्ट वीडियो में आपको कहबी केमिति आपण लैपटॉप डीबीटी स्कीम को आवेदन करेंगे। से आज भिडटी ये रखा। तो भिडटी जब भल लगी लाइक कर दिंतु। चैनल टी सब्सक्राइब करके पाखे बेल आइकन को ऑल सेलेक्ट कर दिंतु। तो रोज फ्रेंड्स टेक केयर एंड बाय।